ଆଜି ମୁଁ ଚାଲିଲି ମୋ ସାଙ୍ଗସାଥି ଘରକୁ। ପହଞ୍ଚୁ ପହଞ୍ଚୁ ଟିକେ ଡେରି ହେଇଯାଇଥିଲା। ପହଞ୍ଚି ଦେଖିଲା ବେଳକୁ ସେଠି କେହି ନଥିଲେ। ବାକି ସବୁ ଜିନିଷପତ୍ର ଯୋଗାଡ଼ ଯୋଗାଡ଼ି ହେଇଯାଇଥିଲା। ମୁଁ ଆଉ ନଣନ୍ଦ ମିଶି ସମସ୍ତଙ୍କୁ ଅପେକ୍ଷା କରିଥିଲୁ। ଏମିତି କରି କରି ଜଣେ ଜଣେ ହେଇ ଆସି ସମସ୍ତେ ପହଞ୍ଚିଗଲେ। ବାକି ଆମେ ସମସ୍ତେ ଜଣେ ଜଣେ କରି ଏଇ ଟିଫିନ୍କୁ ଧରି ଆମେ ଚାଲିଲୁ ଆଜି ସାଦଖିଆ ଭାରକୁ ନେଇ। ମଉସା ମାଉସୀ, ସାହି ପଡ଼ିଶା, ବନ୍ଧୁବାନ୍ଧବ ଓ ସମସ୍ତେ ହେଇକି ଚାଲିଲୁ ଆମେ ରୁଣ୍ଡ ହୋଇ, ହାତରେ ଗୋଟିଏ ଗୋଟିଏ ଟିଫିନ୍ କ୍ୟାରେଜ୍ ଧରି। ଓ ଆମ ସଙ୍ଗାତ ଘରେ ପହଞ୍ଚିଲା ପରେ ସେଠି ଯାଇ ସମସ୍ତେ ଆରାମସେ ପହଞ୍ଚିଗଲୁ। ଆମ ସଙ୍ଗାତକୁ ଯାଇ ଭେଟ ହେଲୁ। ଆମେ ଦୁଇ ସଙ୍ଗାତ ମିଶିକି ବହୁତ ସମୟ କଥାବାର୍ତ୍ତା ହେଉଥିଲୁ। ଏତିକି ବେଳେ ସାହି ପଡ଼ିଶା ସମସ୍ତେ ଆସି ମଧ୍ୟ ଆମ ସହିତ ରୁଣ୍ଡ ହୋଇ ବସିଥିଲେ। ଆଉ କଥା ହଉ ହଉ ଖାଇବା ବେଳ ହେଇଯାଇଥିଲା। ଆମେ ସମସ୍ତେ ଗୋଟିଏ ଧାଡ଼ିରେ ଚକା ହୋଇ ବସି ପଡ଼ିଲୁ। ଆଉ ସମସ୍ତଙ୍କୁ ଖାଇବା ବଢ଼ା ହେଇଯାଇଥିଲା। ମୁଁ ଆଉ ମୋ ନଣନ୍ଦ ମଧ୍ୟ ଗୋଟେ ଲାଇନ୍ରେ ବସିଥିଲୁ। ଏତିକି ଖାଉ ଖାଉ ଦେଖନ୍ତୁ ତ କେତେ ପ୍ରକାର ବ୍ୟଞ୍ଜନ ହେଇଛି। ମାଛ, ସାଲଡ଼, ଭାତ, ଡାଲି, ଖିରି ସବୁ ପ୍ରକାର ମଧ୍ୟ ହେଇଥାଏ ବ୍ୟବସ୍ଥା। ପେଟ ଭରି କରି ଆମେ ସମସ୍ତେ ଖାଇ ଦେଇଥିଲୁ। ଆଉ ସର୍ବଶେଷରେ ପ୍ଲେଟ୍ରେ କିଛି ମିଠା ଦିଆଯାଇଥିଲା। ସମସ୍ତେ ଖାଇସାରି ମୁଁ ବି ସେଠାରୁ ବିଦାୟ ନେଲି। ବାଟରେ ଆସିଲା ବେଳେ ଗୋଟେ ସ୍ପ୍ରାଇଟ୍ ବୋଟଲଟେ କିଣି ଆଣିଲି। କାହିଁକି ନା ଭୋଜି ଭାତ ଖାଇଛି ନା, ୟାକୁ ପିଇଦେଲେ ଖାଦ୍ୟ ହୋଇଯିବ ହଜମ। ରହିଲି, ନମସ୍କାର।